ଧଳା ଜହର ମୁକ୍ତ ହେବ ଢେଙ୍କାନାଳ। କାରବାରରେ ରୋକ ଦେବାକୁ ଜିଲ୍ଲାପାଳଙ୍କ ବ୍ଲୁପ୍ରିଣ୍ଟ। ଆଡ୍ଡାରେ ଘନ ଘନ ଚଢ଼ାଉ। ସହରରେ ମାତିଛନ୍ତି ବ୍ରାଉନ୍ ସୁଗାର ବେପାରୀ। ଛକ ଛକରେ ଚାଲିଛି ଧଳା ଜହର ବେପାର। ଏଥିରେ ରୋକ ଲଗାଇବାକୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ବ୍ରାଉନ୍ ସୁଗାର ବେପାରୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛି ଅବକାରୀ ବିଭାଗ। କାରବାର ଚାଲିଥିବା ସ୍ଥାନରେ ଚଢ଼ାଉ କରି ନିଶା ବେପାରୀଙ୍କୁ ଗିରଫ କରାଯାଉଛି। ଗତ ଦୁଇ ମାସ ଧରି ପ୍ରଶାସନର ଆକ୍ସନ ଦେଖି ଛାନିଆ ହୋଇଛନ୍ତି ଧଳା ଜହର ବେପାରୀ। ଢେଙ୍କାନାଳ ଯେଉଁ ବାରମ୍ବାର ଆପଣଙ୍କର ଆମର ନ୍ୟୁଜ୍ ପେପର ଆମେ ପଢ଼ୁଥିଲୁ ଦେଖୁଥିଲୁ ଯେ ଯୁବକମାନେ ବ୍ରାଉନ୍ ସୁଗାର ଦ୍ୱାରା କବଳିତ, ତା ପାଇଁ ଆମେ ଗୋଟେ ସବୁ ଜିଲ୍ଲା ପ୍ରଶାସନ ଆମ ଏକ୍ସାଇଜ୍ ମିଶି ଗୋଟେ ମିଳିତ ପଦକ୍ଷେପ ନେଇଛୁ, ଚେଷ୍ଟା କରୁଛୁ। ଆମେ ସମସ୍ତଙ୍କ ପୋଲିସ ଏକ୍ସାଇଜ୍ ଆଉ ଆମର ପ୍ରଶାସନ ମିଳିତ ସହଯୋଗରେ ଆମେ ପୁଣି ତାକୁ ରେଡ୍ କରିବୁ, ଡ୍ରାଷ୍ଟିକ୍ ଷ୍ଟେପ୍ ନେବୁ। ଏବେ ତ ରାମ୍ପାଡ଼ ରାସ୍ତା କଡ଼ରେ ବସି ଖାଇଲେଣି ଡ୍ରଗ୍ସ ମଦ ଗଞ୍ଜେଇ ଖାଇଲେଣି, ବର୍ତ୍ତମାନ ସେଠି ଅଞ୍ଚଳ ସମସ୍ତେ ଭୟଭୀତ। ଏବଂ ବର୍ତ୍ତମାନ ସେଠି ଚୋରି ବଢ଼ିଛି, ବିଭିନ୍ନ ଯାକ ଅସାମାଜିକ କାର୍ଯ୍ୟ ସେଠି ବଢ଼ିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯଦି ଠିକ ହେବ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଯଦି ଟିକିଏ କଡ଼ା ହେବେ ଆକୁ ରୋକିପାରିବେ, ଏବଂ ପେଟ୍ରୋଲ ନିତ୍ୟାନ୍ତ ଆବଶ୍ୟକ ସେହି ଅଞ୍ଚଳରେ। କେବଳ ବ୍ରାଉନ୍ ସୁଗାର ନୁହେଁ, ଗଞ୍ଜେଇ ଚୋରା ଓ ଦେଶୀ ମଦ ସହିତ ଅନ୍ୟାନ୍ୟ ନିଶା ସାମଗ୍ରୀ କାରବାର ଉପରେ ମଧ୍ୟ ଆକ୍ସନ ନେଉଛି ପ୍ରଶାସନ। 2021 ମସିହାରେ ନିଶା କାରବାର ଅଭିଯୋଗରେ 533 ମାମଲା ରୁଜୁ କରାଯାଇଥିଲା। 426 ଜଣ ଅଭିଯୁକ୍ତ ପୋଲିସ ହାତରେ ଧରାପଡ଼ିଥିଲେ। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 902 ମାମଲା ରୁଜୁ ହୋଇଥିବା ବେଳେ କେବଳ ଅକ୍ଟୋବରରେ ରୁଜୁ ହୋଇଛି 156 ମାମଲା। ନିଶା କାରବାର ଅଭିଯୋଗରେ 130 ଜଣ ଗିରଫ ହୋଇଛନ୍ତି। ଜିରୋ ଟଲେରାନ୍ସ ଏଗେନ୍ଷ୍ଟ ଡ୍ରଗ୍ସ, କାହିଁକିନା ଡ୍ରଗ୍ସଟା ଆପଣଙ୍କର ଅନେକ ଯୁବକକୁ ଲକ୍ଷ୍ୟଭ୍ରଷ୍ଟ କରୁଛି। ସେମାନଙ୍କର ତାଙ୍କର ଏଜୁକେସନ୍ କଲେକ୍ସନ୍ ଛାଡ଼ିକି ପାଗଳରେ ମାତୁଛନ୍ତି। ୱି ଆର୍ କିପିଂ କ୍ଲୋଜ୍ ୱାଚ୍ ଓଭର୍ ଢେଙ୍କାନାଳ ଟାଉନ୍। ଯେ କେହି ବା ହେଉ, ଯଦି ବ୍ରାଉନ୍ ସୁଗାର କିମ୍ବା ଅନ୍ୟ ଇଲିଗାଲ୍ ଆକ୍ଟିଭିଟିସରେ ମାନେ ଡ୍ରଗ୍ସ କିମ୍ବା ଅନ୍ୟ ମାନେ ଇଏରେ ଇନଭଲ୍ଭ ହେବ, ତାକୁ ଗିରଫ କରାଯିବ ଏବଂ ଆରେଷ୍ଟ କରି ଫରୱାର୍ଡ଼ କରାଯିବ। ଢେଙ୍କାନାଳ ଆପଣ ଦେଖିବେ ସବୁ ଗଳି କନ୍ଦିରେ ଆପଣଙ୍କର ଧଳା ଜହର ବର୍ତ୍ତମାନ ବ୍ୟାପି ଚାଲିଛି, ଏବଂ ତାର ଗୋଟେ ରାକେଟ୍ ମଧ୍ୟ ଏହା ଭିତରେ କାମ କରୁଛନ୍ତି, ଏବଂ ବିଭିନ୍ନ ଜାଗାରେ ବି ଧରପକଡ଼ ହୋଇଛି। ପୋଲିସ ଯେତେଟା କରିବା କଥା ସେଟା ଆଖି ଦୃଷ୍ଟିରେ କାହିଁ ହେଉନି, ଯେତିକି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେତିକି ପାରୁଛନ୍ତି, ତାଙ୍କର ମ୍ୟାନ୍ ପାୱାର କମ୍ ଅଛି, ତାଙ୍କର ସ୍କ୍ୱାଡ୍ କମ୍ ଅଛି, ତା ଭିତରେ ସେ ଯେତିକି କରିବା କଥା କରୁଛନ୍ତି। ଚଳିତ ବର୍ଷ ଜିଲ୍ଲାରୁ 833 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରି କାରବାରର ଚେର ଖୋଜିବାକୁ ଉଦ୍ୟମ କରୁଛି ଅବକାରୀ ବିଭାଗ। ପ୍ରଶାସନର ଏଭଳି ଆକ୍ସନକୁ ପ୍ରଶଂସା କରିଛନ୍ତି ଢେଙ୍କାନାଳବାସୀ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।